ପ୍ରଭୁ ଯୀଶୁଙ୍କ ମଧୁର ନାମରେ ସମସ୍ତଙ୍କୁ ନମସ୍କାର। ମୁଁ ସୁମନ ସୁନା ଆପଣମାନଙ୍କୁ ଜ୍ୟୋତି ଚ୍ୟାନେଲରେ ସ୍ୱାଗତ କରେ। ଏ ଭିଡ଼ିଓରେ ବାଇବଲ ବିଷୟରେ ଆପଣ ଜାଣିପାରିବେ। ଭିଡ଼ିଓରେ ବାଇବେଲର ସାତୋଟି ପ୍ରଶ୍ନ ଉତ୍ତର ରହିଛି। ତ ଆସନ୍ତୁ, ପ୍ରଶ୍ନ ଆଡ଼କୁ ଯିବା। ଆଜିର ପ୍ରଥମ ପ୍ରଶ୍ନ ହେଲା, ନୋହଙ୍କ ବାପାଙ୍କ ନାମ କ'ଣ? ନୋହଙ୍କ ବାପାଙ୍କ ନାମ କ'ଣ? ଏଠାରେ ଆପଣଙ୍କର ଚାରୋଟି ଅପସନ୍। ଅପସନ୍ ଏ ସେଥ, ଅପସନ୍ ବି ମଥୁସେଲହ, ଅପସନ୍ ସି ହନକ, ଅପସନ୍ ଡି ଲେମକ। ଏବେ ଆପଣଙ୍କ ସମୟ। ସଠିକ୍ ଉତ୍ତର ହେଲା ଅପସନ୍ ଡି ଲେମକ, ଯାହାକି ଆଦିପୁସ୍ତକ 5 ପର୍ବ 28 ପଦ ମଧ୍ୟରେ ଲେଖାଯାଏ। ଦ୍ୱିତୀୟ ପ୍ରଶ୍ନ ଆଡ଼କୁ ଯିବା। ଦ୍ୱିତୀୟ ପ୍ରଶ୍ନ ହେଲା, ଅବ୍ରାହମ ସାରାଠୁ କେତେ ବର୍ଷକୁ ବଡ଼? ଅବ୍ରାହମ ସାରାଠୁ କେତେ ବର୍ଷକୁ ବଡ଼? ଏଠାରେ ଆପଣଙ୍କର ଚାରୋଟି ଅପସନ୍। ଅପସନ୍ ଏ 10 ବର୍ଷ, ଅପସନ୍ ବି 8 ବର୍ଷ, ଅପସନ୍ ସି 14 ବର୍ଷ, ଅପସନ୍ ଡି 5 ବର୍ଷ। ଏବେ ଆପଣଙ୍କ ସମୟ। ସଠିକ୍ ଉତ୍ତର ହେଲା ଅପସନ୍ ଏ 10 ବର୍ଷ, ଯାହାକି ଆଦି ପୁସ୍ତକ 17 ପର୍ବ 17 ପଦ ମଧ୍ୟରେ ଲେଖାଯାଏ। ଅବ୍ରାହମ ସାରାଠୁ 10 ବର୍ଷକୁ ବଡ଼ ଥିଲେ। ତୃତୀୟ ପ୍ରଶ୍ନ ଆଡ଼କୁ ଯିବା। ଆଜିର ତୃତୀୟ ପ୍ରଶ୍ନ ହେଲା, କାହାକୁ ସଦାପ୍ରଭୁ ଗୋଟିଏ ଇଟାରେ ଜିରୁସାଲମର ଛବି ଅଙ୍କନ କରିବାକୁ କହିଥିଲେ? କାହାକୁ ସଦାପ୍ରଭୁ ଗୋଟିଏ ଇଟାରେ ଜିରୁସାଲମର ଛବି ଅଙ୍କନ କରିବାକୁ କହିଥିଲେ? ଏଠାରେ ଆପଣଙ୍କର ଚାରୋଟି ଅପସନ୍। ଅପସନ୍ ଏ ଯିହିଜିକଲ, ଅପସନ୍ ବି ଦାନିଏଲ, ଅପସନ୍ ସି ଯିଶାଇୟ, ଅପସନ୍ ଡି ଏଲିୟ। ଏବେ ଆପଣଙ୍କ ସମୟ। ସଠିକ୍ ଉତ୍ତର ହେଲା ଅପସନ୍ ଏ ଯିହିଜିକଲ, ଯାହାକି ଯିହିଜିକଲ 4 ପର୍ବ 1 ପଦ ମଧ୍ୟରେ ଲେଖାଯାଏ। ଚତୁର୍ଥ ପ୍ରଶ୍ନ ହେଲା, ବାଇବେଲରେ ଗାବ୍ରିଏଲ ବୋଲି କେତେ ଥର ଲେଖା ହେଇଛି? ଆପଣମାନେ ସମସ୍ତେ ଜାଣନ୍ତି ଯେ ଗାବ୍ରିଏଲ ଦୂତ ବୋଲି। ତାର ନାମ ବା ବାଇବେଲରେ ଗାବ୍ରିଏଲ ବୋଲି କେତେ ଥର ଲେଖା ହେଇଛି? ଏଠାରେ ଆପଣଙ୍କର ଚାରୋଟି ଅପସନ୍। ଅପସନ୍ ଏ ତିନି ଥର, ଅପସନ୍ ବି ପାଞ୍ଚ ଥର, ଅପସନ୍ ସି ଛଅ ଥର, ଅପସନ୍ ଡି ଚାରି ଥର। ଏବେ ଆପଣଙ୍କ ସମୟ। ସଠିକ୍ ଉତ୍ତର ହେଲା ଅପସନ୍ ଡି ଚାରିଥର, ଯାହାକି ଦାନିଏଲ 8 ପର୍ବ 16 ପଦରେ ଲେଖାଯାଏ, ଦାନିଏଲ 9 ପର୍ବ 21 ପଦ ମଧ୍ୟରେ ଲେଖାଯାଏ, ଲୁକ 1 19 ପଦରେ ଲେଖାଯାଏ, ଲୁକ 1 26 ପଦରେ ଲେଖାଯାଏ। ଗାବ୍ରିଏଲ ଦୂତ, ଯିଏକି ପରମେଶ୍ୱରଙ୍କ ସମ୍ମୁଖରେ ଥାଇ ତାଙ୍କର କଥାକୁ ମନୁଷ୍ୟମାନଙ୍କ ଠାରେ ପ୍ରକାଶ କରିଥାଏ, ସେହି ଦୂତଙ୍କ ନାମ ବାଇବେଲରେ ଚାରିଥର ମେନସନ୍ ହେଇଛି। ଆଜିର ପଞ୍ଚମ ପ୍ରଶ୍ନ, ଇସାକ ଇସମାଇଲ ଠାରୁ କେତେ ବର୍ଷକୁ ସାନ? ଇସାକ ଇସମାଇଲ ଠାରୁ କେତେ ବର୍ଷକୁ ସାନ? ଏଠାରେ ଆପଣଙ୍କର ଚାରୋଟି ଅପସନ୍। ଅପସନ୍ ଏ 10 ବର୍ଷ, ଅପସନ୍ ବି 14 ବର୍ଷ, ଅପସନ୍ ସି 8 ବର୍ଷ, ଅପସନ୍ ଡି 12 ବର୍ଷ। ଏବେ ଆପଣଙ୍କ ସମୟ। ସଠିକ୍ ଉତ୍ତର ହେଲା ଅପସନ୍ ବି 14 ବର୍ଷକୁ ଇସାକ ଇସ୍ମାଇଲ ଠାରୁ ସାନ, ଯାହାକି ଆଦି ପୁସ୍ତକ 16 ପର୍ବ 16 ପଦରେ ଲେଖାଯାଏ ଆଉ ଆଦି ପୁସ୍ତକ 21 ପର୍ବ 5 ପଦ ମଧ୍ୟରେ ଲେଖାଯାଏ। ଆଜିର ଷଷ୍ଠ ପ୍ରଶ୍ନ ହେଲା, ସଦାପ୍ରଭୁ କାହାକୁ ପ୍ରଥମେ ସୁସ୍ଥ କରିଥିଲେ ବା ବାଇବେଲରେ ସଦାପ୍ରଭୁ ପ୍ରଥମେ କାହାକୁ ସୁସ୍ଥତା ପ୍ରାପ୍ତ କରିଥିଲେ? ଏଠାରେ ଆପଣଙ୍କର ଚାରୋଟି ଅପସନ୍। ଅପସନ୍ ଏ ଅବିମେଲକ, ଅପସନ୍ ବି ଅବ୍ରହାମ, ଅପସନ୍ ସି ସାରା, ଅପସନ୍ ଡି ମୋଶା। ଏବେ ଆପଣଙ୍କ ସମୟ। ସଠିକ୍ ଉତ୍ତର ହେଲା ଅପସନ୍ ଏ ଅବିମେଲକ, ଯାହାକି ଆଦି ପୁସ୍ତକ 20 ପର୍ବ 17 ଏବଂ 18 ପଦ ମଧ୍ୟରେ ଲେଖାଯାଏ। ପରମେଶ୍ୱର ପ୍ରଥମରେ ଅବିମେଲକ ଏବଂ ତାଙ୍କ ପରିବାରକୁ ସୁସ୍ଥତା ପ୍ରାପ୍ତ କରିଅଛନ୍ତି, ଯାହାକି ମେନସନ୍ ହେଇଛି ଆଦି ପୁସ୍ତକ 20 ପର୍ବ 17 ପଦ 18 ପଦ ମଧ୍ୟରେ। ଆଜିର ଶେଷ ପ୍ରଶ୍ନ ହେଲା, ବାଇବେଲରେ ପ୍ରଥମେ କିଏ ସ୍ୱପ୍ନ ଦେଖିଥିଲେ? ବାଇବେଲରେ ପ୍ରଥମେ କିଏ ସ୍ୱପ୍ନ ଦେଖିଥିଲେ? ଏଠାରେ ଆପଣଙ୍କର ଚାରୋଟି ଅପସନ୍। ଅପସନ୍ ଏ ଜାକୁବ, ଅପସନ୍ ବି ଅବ୍ରହାମ, ଅପସନ୍ ସି ଅବିମେଲକ, ଅପସନ୍ ଡି ଆଦମ। ଏବେ ଆପଣଙ୍କ ସମୟ। ସଠିକ୍ ଉତ୍ତର ହେଲା ଅପସନ୍ ସି ଅବିମେଲକ, ଯାହାକି ଆଦି ପୁସ୍ତକ 20 ପର୍ବ 1ରୁ 7 ପଦ ମଧ୍ୟରେ ଲେଖାଯାଏ। ଏହି ଭିଡ଼ିଓରେ ଆପଣମାନେ କିଛିଟା ମଧ୍ୟ ଶିଖିଥିବେ, ଜାଣିଥିବେ, ତାହେଲେ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଅନ୍ୟ ଲୋକଙ୍କ ଠାରେ ସେୟାର କରନ୍ତୁ। Thank you for watching this video.